down or keep by and reach keep by. ये जो छुट्टिया नदी रे आसला ये जो तितली रे पूरा पानी आसी की पूरा ए तो थिला ऊपर जाय से पानी आसला ए पूरा पानी आगा जाउतिला एटी ओटे छुट्टिया घर ते थिला से घर भी भसे धरी पड़ेला कोन घर थिला को हाथ देखा ए ए पाखरे घर थिला ए घर ए पानी आसी की पानी से तो धरी पड़ेला से पड़ी छी तरो छातला पड़ी छी सेठी फाउंडेशन जागा सब नहीं आई बड़ बड़ गंडी आसिकी लगी जो ब्रिज जाम हो गला पानीटा इन मारा मानने कि गोटे बड़ बड़ नदी एकानी होगा से कहीं छोट ना से नदी न जा नदी में आसला नदी हो गला यह सब बिल था बिल जगह आ कि देखा जा बिल फोन नेटवर्क ना हालो पॉइंट को आसवाक पड़ी हाँ तो आम ऑफिस पाखे हेलो पॉइंट ना एटिक आसवा पड़ी ये जो हाँ जो ये आम प्रॉब्लम रोच जो चेस्ट पेन हो बैक पेन फोन करेटवर्क कटी गला है गोटे जगह आसिक हेलो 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 यार रास्ता ना से पत्थर कोण पटे सीमती जाए पत्थर टू सी डी पड़ा जाइलुटा ये पटर बात्या लसला ये पटर लसला सब ये मिसिकी से मानकर गच गोटे गच ना ये थिला दुईटा तीन टा आम गच यहाँ किमती रू ना ना ये तीन टा गच थिला सब नहीं गल घर
ରାତିରେ 11ଟା 12ଟା ଭିତରେ ପବନ ବର୍ଷା ଆଉ ସେମିତି ହେଉ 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 ଘଣ୍ଟେ ଦୁଇଟା ଘଣ୍ଟେ ଦୁଇଟା ଆଉ ଦିନେ ଏମିତି ବର୍ଷା ଭିଜିଲା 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 ଆଉ ପବନ ବର୍ଷା ଯେତେବେଳେ ତିନିଟା ସମୟ ହେଇଗଲା ତିନିଟା ବନ୍ୟା ପଳେଇ ଆସିଛି ସେ ଜଣେ କହୁଛି ହେଲିକପ୍ଟର ଆସୁଛି ବୋଲି ଆଉ ଜଣେ କହୁଛି ନାଇଁ ଗାଡ଼ି ସାଉଣ୍ଡ କୁଆଡ଼େ ଆସୁଛି ଏ ଗାଡ଼ି ମୁଁ ସେ ସାତଗରରୁ ବାହାରିକିରି ମୁଁ ଶବ୍ଦ ଶୁଣିଲି ଏମିତି ପୁରା କୌଡ଼ି ଦୁଶିଲା ନାହିଁ କୌଡ଼ି ଦୁଶିଲା ଇଆଡ଼େ ସକାଳୁ ହେଲା ବୋଲିକି ଜଣା ପଡ଼ିଲା ନାହିଁ ରାତି ହେଲା ବୋଲିକି ଜଣା ପଡ଼ିଲା ନାହିଁ ହଁ ସବୁ 12ଟା ଭିତରେ ମୋ ଖଲି ଗୋଟେ ଇଏ ବଢ଼ିଆ ବାସଣ କଲା ବଢ଼ିଆ ଆଶାରେ ମା ଯାକ ଆଶାରେ ବାପା ଯାକ ଆଶାରେ ଭାଇ ଯାକ ଭଉଣୀ ଯାକ କହିଲୁ ତାପରେ ଏଠି ଜମା ଖଲୁ ଲୋକ ହେଲା ସିରିୟସ୍ ପଳେଇ ଆସିଲା ପବନ ବର୍ଷା ଆଉ ଏମିତି ତ ଆଉ ତାପରେ ଅନ୍ଧାର ଇଆଡ଼େ କେତେ ଲୋକ ଝୁଣ୍ଟିକି ପଡ଼ିଯାଇଛି କେତେ ଲୋକ ତ ଧାଇଁବି ବୋଲିକି କେତେ କେଉଁଠି ପାଣିରେ ଭାସି ଯାଇଛି ପାଣିରେ ଗଣ୍ଡେଇ ମଣ୍ଡେଇ ଅଛି ସେ ଜିନିଷ ଯାକ ଗଣ୍ଡେଇ ଅଛି ମୁଁ ଏକ ଭାବିଲି ନାଇଁ ଭାଇମାନେ ଏଠି କାହିଁକି ବୋଲେ ସାତଘର ପୁରା ଇଏ ହେବ କାହିଁକି ଉଲ୍ଟି ଯିବ ବୋଧେ ଚାଲ ଧାଇଁବା ବୋଲିକି ସେପଟେ ସେମିତି ସେ ଲାଇନ୍ରେ ଧାଇଁଲୁ ସେପଟେ ଧାଇଁଲାରୁ ସେପଟେ ଆହୁରି ପାଣି ଆସୁଛି ସେପଟେ ଆହୁରି ବନ୍ୟା ହେଇକରି ସେପଟେ ଆହୁରି ଆସୁଛି ହେଲେ ଦେଖିଲେ ଆହୁରି ସେପଟରୁ ଆହୁରି ସମ୍ମୁଖିଲା ଇଆଡ଼େ ଆହୁରି କ'ଣ ସମ୍ମୁଖିଛି ସେପଟେ ସମ୍ମୁଖିଲା ଇଆଡ଼େ ଆହୁରି ଆସିଲା ବେଳେ କ'ଣ ସମ୍ମୁଖିଛି ବୋଇଲେ ଆଉ ଜଣେ କହୁଛି ଭାଇ ଆଉ ଜଣେ ଭାଇ କହୁଛି ଯେ ନା ଇଆଡ଼ୁ ଆହୁରି ପାଣି ଆସୁଛି ବୋଇଲା ଆରେ ରେ ହେଲେ କ'ଣ କରିବା ନା ସିଧା ଏମିତି ପର୍ବତକୁ ଯିବା ବୋଲିକି ସେ ପର୍ବତକୁ ସେମିତି ଛଡ଼ି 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 ଗଲୁ ଏ ସେ ଆଡ଼େ ସେ ଗୋଟେ ଶିକାର ଆମେ ଆଶ୍ରୟ କଲୁ ଆଶ୍ରୟ କଲା ପରେ ବନ୍ୟା ବାତ ନାଇଁ ଗଲା ଏକାନ୍ତରେ ଏକା ଲେଦିକି ମରିଗଲା ହଁ ବାପା ତିନି ଦିନ ପରେ ତାକୁ ଉଠେଇଲୁ ଉଠେଇ ଦେଇକି ଆହୁରି ଆମେ ଥାନା ପୋଲିସ ଥାନା ବାବୁ ଯାକ ଆସିବ ତମେ ଟିକେ ମଡ଼ୁଟା ଦେଖାବ ବୋଇଲା ଆମେ ତାର ମଡ଼ୁ ଉଠେଇ ଦେଇକି ରଖିଲୁ ସିନା ସେ ପୋଲିସ ଯାକ ଆସିପାରିଲାନି ଆସିପାରିଲାନି ତମେ ରାସ୍ତାଘାଟ ନାହିଁ ବୋଲିକି କଇଁପୁରକୁ ତମେ ଆସ ମଡ଼ୁ ଧରିକି ବୋଇଲା ଆଉ ଖାଇବା ପିଇବା ଦୁଇ ତିନି ଦିନ ପରେ ତ ଯେତେବେଳେ ରିଲିଫ ପଳେଇ ଆସିଲା ସେତେବେଳେ କଣ କରାଯିବ କେମିତି ଆମେ ବଞ୍ଚିବା ବୋଲି ଆମେ ଟିକେ ଭାବୁ କି ଆମେ ଏତେ ପଇସା ତ ଉଠେଇ ଦେଲୁ ବୋଲି ଆମେ ଯାକ ଯାହା ଚେଷ୍ଟା କଲୁ ତାପରେ ବାଲାନ୍ସ କରିକି ଏ ପୁନାଲି ଯାକ ଆମେ କୁଡ଼ିଲୁ ତାପରେ ବାଲାନ୍ସ କରିକି ଏଟା କିଛି ରହିପାରିଲା ନାହିଁ ତ କାଟ କାଟ ରହିଗଲା ନାହିଁ ତ ସବୁ ନେଇଗଲା କୋଉ ଭିତରେ ରଖିଲା କୋଉ ଭିତରେ କୋଉ ଖୁଣରେ ନେଇଗଲା ସେଟା ପାଇଁ ସବୁ ନେଇଗଲା ତ ବୋଲି ଆମେ କୁଡ଼ିଲୁ ତାପରେ ବାଲାନ୍ସ କରିକି ଅନ୍ୟରେ ପତ୍ର ଆଣିକି ପତ୍ର କାମ କରିଛୁ
জিরাই নখারে খাসালে র আ নেওড়ে যে সবাই সবাই তবে আউতরে ঘর বনাউচান্তি বনাইছি আউ ইয়ারে বো এবে টিণ পাই যাউচান্তি লোক যাক টিণ আনলা পরে সব সেটিং হব সেটা সান সান করি ঘরে পাই কি জান স্যার সেটা কইপারবানি কোণ আগর কোণ শুণবু বলে কো ছাত ঘর আড়ে যা পড়ব এমতি এবে আর্ষা সেমতি হব বলি কবে বলে যা কথা যদি ভাল ঘর তিয়ার হলা বলে সেটি রহবা কথা হ্যাঁ স্যার রাস্তা পড়াই আসলে আল ঘর তিয়ার করা বলি কি যোজনা স্যার করবি স্যার নয় সাইরে ঠিক গুছবু সে জায়গার হলে আবন সে মাড়ে বনাই কি মাটে ফাঁড়ি বি আসিপারব না এটা টিকে পর্বত অছি ফাঁড়ি বেগের ফলাই আসছে হলে সেটি হলে ফাঁড়ি আউ ফদা জায়গা সেটি অছি সেটি যাওয়া পাই প্ল্যান করছু বোলপুটা কেতটা কেতটা সব নষ্ট হয়ে গেল মনা করল আজ্ঞা আঙ্গা সাইড রোড ভাল হয়নি আট্রু কেতে বইবা বলিকি যদি সকালে আপনি ফিবে মানে শর্করাটা এবার ফিবে বেস্ট ভালো কিন্তু সন্ধ্যায় যদি আপনি আলিয়া হইকি আসিবে কি কোন আসিবে না চালিকি আসলে না বড় হাত টিকে ফিতা জিনিসটা পিলে
ଟିକେ ଶାନ୍ତି ଲାଗିବ ତା ମାନେ ତୃପ୍ତି ମନ ସେଇଟା ପାଇଁ ରଙ୍ଗ ଉଲି ଉତ୍ସବ ବାଇଶରେ ବୋଇଲା ବେଳେ ଏକୋଇଶରେ ପୂଜା କରିବାର ଅଛି ନା ଗୁରୁବାର କାଇଁ ପୂଜା ଗୁରୁବାର ଦିନ ସରିବା ନାଇଁ ଅଡ଼ିନ ଅତି ମିନ୍ ଲୁଙ୍ଗେନ୍ ଅଥାଗ ଅତି ବେଶୀ ପଳାଇଲ ହେନ୍ତି ଏନେ ଯାହା ହେ ମେଲାଙ୍ଗ ଏନେ ମିନ୍ଲୁ ହେନ୍ତି ଏନେ ଯାହା ଲିକ୍ ଦେତେ ଆଗର ଘର ସବୁ କେମିତି ଥିଲା? ଆଗର ଘର ଝାଟି ମାଟିରେ ଥିଲା, ପଥର କାନ୍ଥ ଥିଲା ଆଉ। ଏବେ ଇଠାରେ କରିକି ଘର ତୋଳିବା ପାଇଁ ବୋଲିଛି ଯେ ଗାଡ଼ି ଗୋଡ଼ା ଅଭାବ, ତା ସାଙ୍ଗରେ ପର୍ବତ ଉପରେ ଆଉ କ'ଣ କରିବୁ ଆଜ୍ଞା, ବାହାରୁ ଆଣିବାର ଟିକେ ଗାଡ଼ି ଗୋଡ଼ା ଅଭାବ, ତେଣୁ କରିକି ତିଆରି କରିକି ତିଆରି କରୁଛୁ ଆଉ। ଗୋଟେ ଦିନରେ କେତେ ଇଟା ବନଉଛ, କେତେ ଜଣ କାମ କରୁଛନ୍ତି? ସେମିତି ମାଠି ଥିବ, ମାଠି ଯଦି ସେମିତି ଥିବ ବୋଲେ 1500-1200 ସେମିତି ଜିକେ ଭାଇ। ନିଜ ପାଇଁ ନା ଅନ୍ୟ ଲୋକମାନଙ୍କ ପାଇଁ? ନିଜ ପାଇଁ। ନିଜ ପଢ଼ାଇବାର ଭାଟି ତିଆରି ହେଲା ପରେ 15 ଦିନ ଏମିତି ଲାଗୁ ଆଜ୍ଞା। ହଁ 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 ହଁ।
ଆମର ସେ ମହେନ୍ଦ୍ରଗିରି ଆମ ପାଖରେ ଥିବାରୁ ଆମ କୌଣସି ଖ୍ରୀଷ୍ଟାନ ହେବାର ଆମର ଯୋଗ୍ୟତା ନାହିଁ। ତାପରେ ଆଉ ଆମେ ଖ୍ରୀଷ୍ଟାନମାନଙ୍କ ପାଖରେ ଖାଇବାକୁ ବି ଆମର ଇଏ ନାହିଁ। ଖ୍ରୀଷ୍ଟାନ ବି ଏଇଟା ଆମେ ଗର୍ ଫୁରାଉନୁ ନା ସାର୍, ଯେ ଖ୍ରୀଷ୍ଟାନ ଆସୁଛନ୍ତି ଡମ୍ବ ଏମାନେ ସବୁ ତାଙ୍କ ଗାଈ ଗୋରୁ ମଇଁଷି ଖାଉଛନ୍ତି, ଆମେ ସେଇଟା ଯାକ ନାହିଁ। କେବଳ ଆମର ହିନ୍ଦୁ ପୂଜାରେ କୁକୁଡ଼ା ଲାଗୁଛି ଗୋଟେ ସେମିତି। ତାପରେ ଆମର ଅନ୍ୟ ଅନ୍ୟ ଜାତିରେ ଯିବୁ ବୋଇଲେ ପରିବର୍ତ୍ତନ ହେବ। ତାପରେ ଆମର ଭୀମ ଯେଉଁ ପୂର୍ବେ ଜନ୍ମ ହେଇଥିଲେ ସେଇଟା ଆମେ ଆଉ ଅପବିତ୍ର ହେଇଯିବ ବୋଲିକି ଆମେ ସେଇଟା ଆମେ ଚାହିଁଲେ ହେଲେ ମଧ୍ୟ ଆମେ ଯାଉନୁ ତାଙ୍କ ପାଖକୁ। ଚାଡ଼ ଦେଇ ଚାଡ଼ ଦେଇ।